ଅଦିନ ବଉଳ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ। ସାର କଥା, ଅଥଙ୍ଗା ଗ୍ରାମର ନାମକରଣ ପାଇଁ ଗ୍ରାମବାସୀଙ୍କ ମନରେ ବହୁ ଦିନର ଗୋଟିଏ ଅବଶେଷର ଅବସାନର ଦିନ ଥିଲା ସେଇଟି, ଯେଉଁଦିନ ଅଥଙ୍ଗା ନିପ୍ରା ବିଦ୍ୟାଳୟଟି ସେଦିନ ଗାଁ ମୁଣ୍ଡରେ ଗୋଟିଏ ଛୋଟ ଝାଟିମାଟି କାନ୍ଥ ଆଉ ନାହା ଚାଳିଆ ଚାଳଘର ଭିତରେ ପ୍ରତିଷ୍ଠିତ ହୋଇଥିଲା। ସେଦିନ ଏକ ବିଚିତ୍ର କଲକଳରେ ଗାଁ ମୁଖରିତ ହୋଇଉଠିଲା। ସେହି ଶବ୍ଦକୁ କାନେଇ କେତେକ ପୁରୁଖା ଗାଁର ମୁଖିଆ ଟିକେ ଭୟ ଚକିତ ହୋଇ ପଡ଼ିବାର ଲକ୍ଷ୍ୟ କରାଯାଇଥିଲା। ତାହା ବେଶୀ ଦିନ ରହିନଥିଲା। ଗାଁର ମୁଖିଆ ବୁଦ୍ଧି ପ୍ରଧାନଙ୍କ କାନରେ ଏକ ଏକ ଲମ୍ବମାନ ହସ ଖେଳି ଯାଉଥିଲା। ସଙ୍ଗେ ସଙ୍ଗେ ବୁଦ୍ଧି ପ୍ରଧାନ ସେ ହସ ଶୁଣି ତାଙ୍କ ମୁହଁରୁ କେଇପଦ ଉତ୍ସାହପ୍ରଦ ବାକ୍ୟ ଦ୍ୱିପଦ ଅଶିକ୍ଷିତ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ନିର୍ଗତ ହୋଇଥିଲା। କଥାପଦକ ହେଉଛି, ଏଣିକି ଅଥଙ୍ଗା ଗ୍ରାମବାସୀମାନଙ୍କୁ ଯଦି କେହି କହେ ଅଥଙ୍ଗା, ତେବେ ବୁଝିବ ଖବରଦାର। ସେ ପୁନଶ୍ଚ ସେ କହିଥିଲେ, ଖବରଦାର, ଏଣିକି ଅଥଙ୍ଗା ଗ୍ରାମର କୁକୁର ପିଲାଟି ପାଟିରୁ ମଧ୍ୟ ଯେମିତି ବେହେତା ଶବ୍ଦଟିଏ ନ ବାହାରେ। ନିପ୍ରା ସ୍କୁଲ ବସିଗଲା, ପିଲାଏ ପାଠ ପଢ଼ିଲେ, ଏ ଗାଁର ବଦନାମ ଆଜିଠୁ ଲୁଚିଗଲା। ପିଲାମାନେ ବିଦ୍ୟାଳୟକୁ ଯାଇ ଅ ପରେ ଆ ବୋଲି ଚାଲିଲେ। କେହି ଆଉ ଅଥଙ୍ଗା ଗ୍ରାମରେ ମୂର୍ଖ ରହିବେ ନାହିଁ, ସମସ୍ତେ ହେବେ ଶିକ୍ଷିତ। ଅଥଙ୍ଗା ଶବ୍ଦର ଅସଲ ଅର୍ଥ ଏଥରକ ପଦାକୁ ବାହାରିବ। ଦ୍ୱିତୀୟ ଥର ପାଇଁ ବୁଦ୍ଧି ପ୍ରଧାନଙ୍କ କାନରେ ସେହି ଦା ଆକୃତିର ହସଟି କାନ ଯାଏଁ ଲମ୍ବି ଯାଇଥାଏ। ସେ ପୁଣି ଦ୍ୱିତୀୟ ଥର ପାଇଁ ସମସ୍ତଙ୍କୁ ଗ୍ରାମରେ ନୂଆ ହୋଇ ପ୍ରତିଷ୍ଠିତ ହୋଇଥିବା ନିପ୍ରା ବିଦ୍ୟାଳୟର ମହତ୍ତ୍ୱ ସମ୍ପର୍କରେ ସମ୍ୟକ ସୂଚନାଟିଏ ଦେଇ କହିଲେ, ସ୍କୁଲ ବସିଗଲା, ମୋର ନେହୁରା ତୁମ ସମସ୍ତଙ୍କୁ ଏତିକି ଯେ ଦେଖ, ଆଜିଠୁ ଯେମିତି ଏ ଗାଁରେ କାହାରି ମୁହଁରୁ ପଦେ ହେଲେ ଖଳ କଥା ଆଉ ନ ବାହାରେ। ସମସ୍ତେ ଏତିକି ବୁଝ ଯେ ଆଲୁଅ ଆସିଗଲା, ଅନ୍ଧାର ଯେମିତି ଆଉ ମୁହଁ ନ କାନ୍ଦେ ସେଇ କଥା ତୁମକୁ ଲାଗିଲା। ଗାଁର ବୁଦ୍ଧିଆ ବୁଦ୍ଧି ପ୍ରଧାନ ଜଣେ ଧର୍ମବନ୍ତ ମଣିଷ। ତାଙ୍କର ଚେହେରା ମହାଭାରତର ଯୁଧିଷ୍ଠିର ପରି, ଟିକିଏ ବଦ୍ରାଗୀ ପଣିଆ ଯୋଗୁଁ ବେଳେବେଳେ ଭୀମ ଭଳି ଆପଣାର ବାହୁ କାମୁଡ଼ି ପକାନ୍ତି, କିନ୍ତୁ କସ୍ମିନ୍ କାଳେ ସେ ଅନ୍ୟାୟ ରାସ୍ତାରେ ଯାଆନ୍ତି ନାହିଁ। ସେ ନିରକ୍ଷର ଅଶିକ୍ଷିତ ହେଲେ ମଧ୍ୟ ବିଚାରବନ୍ତ। ସେ ଅଥଙ୍ଗା ଗ୍ରାମଟିକୁ ପଡ଼ୋଶୀ ଗ୍ରାମବାସୀଙ୍କ ମୁହଁରୁ ଅଠାର ଥଙ୍ଗା ଅର୍ଥାତ୍ ମୂର୍ଖମାନଙ୍କର ଗ୍ରାମ ଆକ୍ଷେପରୁ ରକ୍ଷା କରିବା ପାଇଁ ଦୃଢ଼ ପରିକର ହୋଇ ରାଜସ୍ୱ ସମ୍ପତ୍ତିର ଅର୍ଦ୍ଧେକ ଦାନ କରିଥିଲେ। ନିପ୍ରା ସ୍କୁଲଟିକୁ ପ୍ରତିଷ୍ଠା କରିବା ଗ୍ରାମବାସୀମାନଙ୍କୁ ଏକ ଦୀର୍ଘ ଅଭିଶପ୍ତମୟ କଳଙ୍କରୁ ନିଶ୍ଚିତ ରୂପେ ଉଦ୍ଧାର କରିଥିଲେ। ଗ୍ରାମରେ ନିପ୍ରା ସ୍କୁଲ ପ୍ରତିଷ୍ଠା ଉତ୍ସବଟି ସେଦିନ ସୁରୁଖୁରୁରେ ସମାପ୍ତ ହୋଇଥିଲା। ବୁଦ୍ଧି ପ୍ରଧାନଙ୍କର ବଦାନ୍ୟତାକୁ ଗ୍ରାମବାସୀମାନେ ସହସ୍ର ମୁଖରେ ପ୍ରଶଂସା କରିଥିଲେ। ମୁଖିଆ ବୁଦ୍ଧି ପ୍ରଧାନଙ୍କର ମହତ୍ ପଣିଆର ଅପୂର୍ବ ସ୍ୱୀକୃତି ସ୍ୱରୂପ ସେଦିନ ଭଗବାନ ବିଚିତ୍ର ଅଘଟଣ ଘଟଣ ସତେକି କରିଥିଲେ। ଅଥଙ୍ଗା ଗାଁ ନିପ୍ରା ସ୍କୁଲର ପିଲା ସମୟଗତ ସ୍ୱରରେ ଅ ସ୍ୱର ଅତିକ୍ରମ କରି ଆ ଇ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ ଆଡ଼କୁ ପ୍ରଧାବିତ ହେଉଥିଲେ। ସେତିକିବେଳେ ସ୍କୁଲ ସାମ୍ନାରେ ଥିବା ଗୋଟିଏ ପୁରୁଣା ଆମ୍ବ ଗଛ ହଠାତ୍ ବଉଳିବାର ଲକ୍ଷ୍ୟ କରାଯାଇଥିଲା। ଆଶ୍ୱିନ ମାସ ପୁରୀ ନଥାଏ, ଆଶ୍ୱିନ ମାସରେ ଆମ୍ବ ବଉଳ। ପ୍ରାୟ ସମସ୍ତେ ସେ ଅଘଟଣଟିକୁ ଶୁଭ ଅର୍ଥରେ ଗ୍ରହଣ କରିଥିଲେ, କେତେକ ଅଘଟଣଟିକୁ ଅଶୁଭ ଅର୍ଥରେ ଗ୍ରହଣ କରି ଟୁପୁରୁ ଟପୁରୁ ହୋଇଥିଲେ। ସମସ୍ତଙ୍କ ମନରେ ସେ ଯେପରି ଅଦିନ ବଉଳ ନୂଆ ଆଶା ସଞ୍ଚାର କରିପାରିଥିଲା, ସେହି ବର୍ଷ ଗ୍ରାମବାସୀଙ୍କ ମନରେ ଗୋଟିଏ ନୂତନ ସମ୍ମିଳିତ ଆକାଂକ୍ଷା ସଞ୍ଚରି ଯାଇଥିଲା। ସେ ବର୍ଷ କୁମାର ପୂର୍ଣ୍ଣମୀ ଉତ୍ସବ ଉପଲକ୍ଷେ ଗ୍ରାମବାସୀମାନେ ଠାକୁରାଣୀ ମଣ୍ଡପରେ ଏକତ୍ର ବସି ଜନ୍ତାଳ ଓ ଗ୍ରାମ୍ୟ ଫିଷ୍ଟ କରିଥିଲେ। ସେହିଦିନ ସେଇଟି ପ୍ରସ୍ତାବଟି ରହିଥିଲା ଯେ ଅଥଙ୍ଗା ଗ୍ରାମର ନିପ୍ରା ବିଦ୍ୟାଳୟଟି ଆଉ ନିପ୍ରା ବିଦ୍ୟାଳୟ ହୋଇ ଆଉ ନ ରହି ଉପ୍ରା ବିଦ୍ୟାଳୟରେ ପରିଣତ ହେବ ବୋଲି କଥା ହେଲେ। ମୁଖିଆ ବୁଦ୍ଧି ପ୍ରଧାନ ସହରରେ ରହୁଥିବା ସମ୍ପର୍କ ଶିକ୍ଷା ବିଭାଗ କର୍ମକର୍ତ୍ତାଙ୍କୁ ଭେଟିବେ ବୋଲି କଥା ହେଲା। ପ୍ରସ୍ତାବ ଅନୁଯାୟୀ ପରଦିନ ବୁଦ୍ଧି ପ୍ରଧାନ ଦଳେ ଗ୍ରାମବାସୀଙ୍କ ସହିତ ସହରକୁ ଯାଇଥିଲେ। ଦିନ କେତୋଟି ଅକ୍ଲାନ୍ତ ପରିଶ୍ରମ ଅନ୍ତେ ଅଥଙ୍ଗା ଗ୍ରାମର ନିପ୍ରା ବିଦ୍ୟାଳୟଟି ଉପ୍ରା ବିଦ୍ୟାଳୟରେ ଯଥାରୀତିରେ ପରିଣତ ହେଲା। ଅଥଙ୍ଗା ଗ୍ରାମରେ ଏହି ପରିବର୍ତ୍ତନଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଥିଲା। ସେଦିନ ଦ୍ୱିତୀୟ ଥର ପାଇଁ ସାମ୍ନା ଆମ୍ବ ଗଛର ଅଦିନ ବଉଳ ପୁନଶ୍ଚ ଆବିର୍ଭୂତ ହୋଇଥିଲା। ସେତେବେଳେ ଧରା ଉପରେ ବର୍ଷା ଋତୁ ହୋଇଥାଏ। ବର୍ଷା ଦିନେ କେତେକ ଜାତିର ଦୋ ଖସିଲି ଆମ୍ବ ଗଛ ବଉଳିବା ଅବଶ୍ୟ ବିଚିତ୍ର ନୁହେଁ, କିନ୍ତୁ ଅଥଙ୍ଗା ଗ୍ରାମର ସ୍କୁଲ ସାମ୍ନା ସେଇ ଆମ୍ବ ଗଛଟି ଗୋଟିଏ ନିହାତି ସାଦା ଅନାବନା ଆମ୍ବ ଗଛ ଛଡ଼ା ଅନ୍ୟ କିଛି ନୁହେଁ ବୋଲି ଗ୍ରାମବାସୀଙ୍କୁ ଏ ସମ୍ବାଦ ସ୍ପଷ୍ଟ ଜଣାଥିଲା। ଶେଷରେ ଆମ୍ବ ଗଛର ଅଦିନ ବଉଳଟି ଗ୍ରାମବାସୀଙ୍କ ପାଇଁ ଏହା ଶୁଭ ସୂଚନା ବୋଲି ସମସ୍ତ ଗ୍ରାମବାସୀ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ।
ଏମିତି ଆଉ କେତୋଟି ବର୍ଷ ସୁରୁଖୁରୁରେ ବିତି ଯାଇଥିଲା। ଶେଷରେ ଅଥଙ୍ଗା ଗ୍ରାମର ଅଧିବାସୀମାନଙ୍କର ଆତ୍ମମର୍ଯ୍ୟାଦାର ସୋପାନ ଗୁଡ଼ିକ ଧୀରେ ଧୀରେ ଉଚ୍ଚରୁ ଉଚ୍ଚତର ହୋଇ ବଢ଼ିଥିଲା। ଗ୍ରାମବାସୀଙ୍କର ବାର୍ଷିକ ଜଞ୍ଜାଳରେ ପୁଣି ସ୍ଥିର କରାଯାଇଥିଲା ଯେ ଅଥଗା ଗ୍ରାମଟି ସ୍ଥାନୀୟ ଅଞ୍ଚଳର କେନ୍ଦ୍ରସ୍ଥଳ ହୋଇଥିବାରୁ ସେଠାରେ ଗୋଟିଏ କଲେଜ ଖୋଲାଯିବା ପାଇଁ ପ୍ରସ୍ତାବ ରଖାଯାଇଥିଲା। ସ୍ଥାନୀୟ ଅଞ୍ଚଳରୁ ଅନ୍ୟୁନ 2 ଲକ୍ଷ ଟଙ୍କା ସଂଗ୍ରହ ପାଇଁ ଗ୍ରାମବାସୀମାନେ ଯତ୍ନବାନ ହୁଅନ୍ତୁ ବୋଲି କୁହାଯାଇଥିଲା। 2 ଲକ୍ଷ ଟଙ୍କା ଆଦାୟ ହେବ ତାହା ଅସମ୍ଭବ ବ୍ୟାପାର ଥିଲା। ଗ୍ରାମର ମୁଖିଆ ବୁଦ୍ଧି ପ୍ରଧାନ ହାତରେ ଭିକ୍ଷୁ ଝୁଲାଟିଏ ଧରି ନିଜ ଗାଁ, ଆଖପାଖ ଗାଁ, ସହର ଓ ଖଣ୍ଡ ମଣ୍ଡଳ ପଇସା ପାଇଁ ଘୁରିବାକୁ ଲାଗିଲେ। ସେହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସାଧନ ପାଇଁ ବୁଦ୍ଧି ପ୍ରଧାନ ପୂରାପୂରି ଦାୟିତ୍ୱ ନିଜେ ମୁଣ୍ଡାଇଥିଲେ। ହାତରେ ଝୁଲି ଧରି ଯୁବକମାନେ ମଧ୍ୟ ଖେଦି ଯାଇଥିଲେ। ତା ଛଡ଼ା ସହରର କେତେକ ରାଜନୈତିକ କ୍ଷମତାସୀନ ନେତା ମଧ୍ୟ କିଛି ସାହାଯ୍ୟ କରିଥିଲେ। 2 ଲକ୍ଷ ଟଙ୍କା ହେବା କଷ୍ଟସାଧ୍ୟ ହୋଇପଡ଼ିଲା। ଶେଷରେ ବୁଦ୍ଧି ପ୍ରଧାନ ତାଙ୍କର ବାକିତକ ସମ୍ପତ୍ତି କଲେଜକୁ ଦାନ କରିବା ପାଇଁ ସଂକଳ୍ପ କରିଥିଲେ। ଶେଷରେ 2 ଲକ୍ଷ ଟଙ୍କା ପରିପୂର୍ଣ୍ଣ ହୋଇପାରିଲା ନାହିଁ। ସେ ଗୋଟାଏ ଆଞ୍ଚଳିକ ଜନସଭା ଡାକିଥିଲେ। ସେହି ସଭାରେ ସେ କହିଥିଲେ, ନହେଲେ ଛାଡ଼ କଲେଜ, ନହେଲେ ନହେଲା, ଆମେ ଯେତିକିରେ ଅଛେ ସେତିକିରେ ରହିବା, ନା କ'ଣ କହୁଛନ୍ତି? ବହୁତ ବେଳ ପର୍ଯ୍ୟନ୍ତ ବୁଦ୍ଧି ପ୍ରଧାନଙ୍କ ପ୍ରଶ୍ନର ଉତ୍ତର ଫେରିଲା ନାହିଁ। ପ୍ରଧାନେ ନିରାଶ ହୋଇ ହାତରେ ଜାବୁଡ଼ି ଧରିଥିବା ମୁଣିଟିକୁ ଝନ୍ କରି କଚି ଦେଇଥିଲେ। ସେ ଯେମିତି ଅର୍ଥ ଦେଇଥିଲେ ଚିଠା ସହ ସଭାସ୍ଥଳରେ ଫେରସ୍ତ ନିଅନ୍ତୁ କହି ତାଲିକାଟି ଓ ଟଙ୍କା ସେଠାରେ ରଖିଦେଇ ଗଲେ। ବୁଦ୍ଧି ପ୍ରଧାନଙ୍କ ମୁହଁ ରଙ୍ଗା ପଡ଼ିଯାଇଥିଲା। ବୁଦ୍ଧି ପ୍ରଧାନଙ୍କ ମୁହଁକୁ ଦେଖି ସଭାସ୍ଥଳରେ ବସିଥିବା ଲୋକମାନେ ଆହା ଆହା ବୋଲି କହିଥିଲେ। ଯୁଧିଷ୍ଠିର ପଶା ଖେଳରେ ହାରିଗଲା ବେଳେ ଯେଉଁ ମୁହଁ ଥିଲା ବୁଦ୍ଧି ପ୍ରଧାନଙ୍କର ସେହି ମୁହଁ ଥିଲା। ହଠାତ୍ ଜଣେ ବ୍ୟକ୍ତି ପକେଟରେ ହାତ ପୂରାଇ ଚେକ୍ ବହିଟିଏ ଟାଣି ଆଣି ଦସ୍ତଖତ କରିଦେଇଥିଲା। ସେ କହିଲା, ଆମେ ଆମ ଯୁଧିଷ୍ଠିରଙ୍କୁ କଦାପି ହାରିବାକୁ ଦେବୁ ନାହିଁ। ସଭାସ୍ଥଳରେ 2 ଲକ୍ଷ ଟଙ୍କା ଆଦାୟ ହୋଇଯାଇଥିଲା। ବୁଦ୍ଧି ପ୍ରଧାନଙ୍କ ମୁଣିରେ ସେତକ ଟଙ୍କା ଛଡ଼ା ଆହୁରି ବିଚିତ୍ର ଜିନିଷମାନ ଆବିଷ୍କୃତ ହୋଇଥିଲା। ଟଙ୍କା, ଟୋକର, ସୁନା, ରୂପା, ଅଳଙ୍କାର ଛଡ଼ା ପ୍ରଧାନଙ୍କ ମୁଣିରେ ପଖଳଖିଆ କଂସାଟିଏ ମଧ୍ୟ ଦେଖିବାକୁ ମିଳିଥିଲା। ସେହି ସ୍ତ୍ରୀ ଲୋକଟି ଦରିଦ୍ର ଥିଲା ଏବଂ ପଖାଳଖିଆ କଂସାଟି ତାର ଶେଷ ସମ୍ବଳ ଥିଲା। ତେଣୁ ପ୍ରସ୍ତାବିତ ଅଥଙ୍ଗା କଲେଜ ପାଣ୍ଠିକୁ ସବୁରି ଅଲେଖରେ ଯେତେବେଳେ କଂସାଟି ଦାନ କରି ଦେଇଥିଲା, ଅଚିରେ ଗୋଟିଏ ସାଇନବୋର୍ଡ ଉପରେ ଉଜ୍ଜ୍ୱଳ ଅକ୍ଷରେ ଲିଖିତ ଅଥଙ୍ଗା କଲେଜଟି ଉଦ୍ଘାଟନ ପର୍ବ ଯଥାରୀତି ପାଳିତ ହୋଇଥିଲା। ସମସ୍ତେ ଆତ୍ମସନ୍ତୋଷ ଲାଭ କରିଥିଲେ, କିନ୍ତୁ ଏତେ ବଡ଼ ପର୍ବରେ ସମସ୍ତେ ଲକ୍ଷ୍ୟ କରିଥିଲେ ସେହି ପୁରୁଣା ଆମ୍ବ ଗଛଟିକୁ। ସେ ଆକସ୍ମିକ ନିଷ୍କ୍ରିୟତା ହୋଇ ବଉଳି ନଥିଲା, କିନ୍ତୁ ସେତେବେଳେ ଧରାପୃଷ୍ଠରେ ବସନ୍ତ ଋତୁର ଅବତାରଣାର ସୂଚନା ଅନ୍ୟତ୍ର କେତେକ ସ୍ଥଳରେ ଦେଖିବାକୁ ମିଳିପାରୁଥିଲା, କିନ୍ତୁ ଆମ୍ବ ଗଛ ନିଷ୍କ୍ରିୟ ଥିଲା।